ସୋମବାର ଥିବାରୁ ସକାଳୁ ସକାଳୁ ଓଡ଼ିଆ ଘର ବୋହୂ ହେଇ ଠାକୁରଙ୍କୁ ଟିକେ ପୂଜା କରିଦେଇଥିଲି। ତାପରେ ଯାଆଁଳା କଦଳୀ ଧରି ମନ୍ଦିରକୁ ଆଜି ଚାଲି ଯାଇଥିଲି। ଆପଣମାନେ ସମସ୍ତେ ସାଧୁବାଣୀରେ ଶୁଣିଥିବେ, ଯାଆଁଳା କଦଳୀ ଯଦି ଭଗବାନଙ୍କ ପାଖରେ ଘର୍ଷଣ କରନ୍ତି, କେତେ ପୁଣ୍ୟଫଳ ମିଳିଥାଏ। ଯାହା ହଉ, ମୋ ଭାଗ୍ୟରେ ଆଜି ଯେହେତୁ ଯାଆଁଳା କଦଳୀ ଅଛି, ଦେଖୁଛି ଦିନଟା କେମିତି ଆଜି କଟୁଛି। ମନ୍ଦିରରୁ ଆସିଲା ପରେ ଝିଅକୁ ଟିକେ ଛତୁଆ ଦେଇ ଦେଇଥିଲି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଟିକେ ତରଭୁଜ କାଟି ଖାଇଥିଲି, ଯେହେତୁ ମୋର ଆଜି ବୈଶାଖ ମାସ ଫାଷ୍ଟିଂ ଅଛି। ଟିକେ ଖାଇସାରିଲା ପରେ ଝିଅ ପାଇଁ ଟିକେ ଭେଣ୍ଡି ଆଳୁ ତରକାରୀ ଆଉ ଭାତ, ଟିକେ ପାମ୍ପଡ଼ ବନେଇ ଦେଇଥିଲି। ସିଏ ବସିଯାଇଥିଲା ଖାଇବା ପାଇଁ। ଖାଇସାରିଲା ପରେ ତା ବାପା ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଗରମ ଦିନ ପାଇଁ ନେଇ ଆସିଥିଲେ। ମା ଝିଅ, ମାନେ ବାପା ମା ଝିଅ ସମସ୍ତେ ବସି ଖାଇ ଦେଇଥିଲୁ। ଝିଅକୁ ଟିକେ ଟ୍ୟୁସନ୍ ନେଇ ପଳେଇଥିଲି, ଯେହେତୁ ତାର ଛୁଟି ଅଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ସମୟରେ ଝିଅ ପାଇଁ ନେଇ ଆସିଥିଲି ପ୍ରୋଜେକ୍ଟର ସାମାନ। ସେଦିନ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କେତେ କ'ଣ ପ୍ରୋଜେକ୍ଟର ସାମାନ ଆସିଥିଲା। ଆଉ ପୁଣି କିଛିଟା ପ୍ରୋଜେକ୍ଟର ସାମାନ ବାକି ରହିଯାଇଥିଲା, ତାକୁ ଆଣି ବସିଗଲୁ ପ୍ରୋଜେକ୍ଟ ବନେଇବାକୁ। ପ୍ରୋଜେକ୍ଟ ବନେଇ ସାରିଲା ପରେ ମୁଁ ଟିକେ ବନେଇଥିଲି ରିଲ୍ସ। ଯେତେ ସବୁ ବାଜେ କଥା, ସବୁଦିନେ ତ ଦେଖୁଛ, ପୁଣି କଣ ଏମିତି ସୁନ୍ଦର ଲାଗୁଛି ଯେ? ଆରେ, କବି ପରା କହିଛନ୍ତି।